गुड मॉर्निंग संग माने तो एटी दे बो माने सकाळु करंट भी कटि जाय छी आ वर्षा भी होउ छी टिके टिके आ एठी मु रोटी डालमा करि सालेनी डालमा नु प्लेन डाली खाली कर छी मुगो डाली किछि पड़ी ना खाली टमाटो बस पड़ी छी तो ये कोन कर छथि ना ठंडा हबो बोली गरम गरम नै गेले कोन होय ना खराब लागे टिके लेट पड़ि जाय खाइले पूरा गरमटा नै गेले जेतु कवर होई गि रहि जाय तो एडी से चाकू छथि लूनो लागि जे कि नै तो तांकर ऑलरेडी मु तळे रोटी रखि दे छी उपरे खाली डालीटा देती जेहतु टाइम अलरेडी होगला तो जीप तरबर होती तो थंडा कर चामच रे गोल गोल आ करेन्ट दपड़ी से विरक्त लगुच सकालू आठी तार शोची कहीं सका जब करेन्ट ना कामधंदा करने सका कम गुड़ाक व्यस्त लगे कहीं अंधारिया अंधारिया किसी जना पड़े आपटे भी वर्षा चली सका रूम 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 टाइप रुह कि वर्षा हो माने अल्प अल्प झापसा झापसा तो भाबुजी वर्षा हबो ना नाही तरफ बड़ मान को नमस्कार सन मान कृष्ण स्तर भल पाई बे श्री पद गुड मॉर्निंग जय जगन्नाथ जय मे हेगुला वेलकम ओ चैनल को चैनल नुवा तिले लाइक शेयर सब्सक्राइब करे को जमै भूलबेनी पाके थे बेल आइकन क्लिक करते बे जहां पर कि नुवा नोटिफिकेशन आपन मान को सर्वप्रथम पहुंची जीवो तो चलो तो वीडियो तो ऑलरेडी सकल स्टार्ट हेगलानी खाइबा पई तांको पई रोटी आ डालमा बनि दे दिली से धरकी ड्यूटी आ जीव को बे खुवाई देई आसीली एबे मु पखाळ भात गरम पानी दे मिसे दीची भात जो बसईली से पाटा आई शाग भजा मिक्सचर रसुण लंका दोलिकी आगे पखाळ दीटा खाइबी तापर जहाँ तो चलो तो जी पखाळ खाइबा आउ भात रही पखाळ भी न खाइले बेसी सब बेले कने सकाळ जदि रुटी खे खाई जांती पखाळ रही जाय तांता रात्रि भी रुटी हो जाउची सेति पई तो जाऊँ मुझे तो प्राय भात खाए कि जो भाव भात खाएपी आ खाते रुटी खाते तो पखाड़ा रही जा पखा मत बहुत भल लगे तो चल खाइबा कली फूल आज हम कखारू डंका तो केबे माने करी छी एमती खाली कखारु पत्र को भाजी थी किंतु केबे एमती करिनी माने आज जेमती करबी सोरिस देई आज सोरिस मसला देई करबी आ बहुत दिन रु इच्छा थिला किंतु नथिला
ପାଖରେ ତ ଆଜି ମିଳିଗଲା, ସେଥିପାଇଁ ସେମିତି ଭାବିଛି କରିବି ବୋଲି। ଆଉ ଝିଅର ମୋର ଏଇଠି ତା'ର ବାଛା ବୁଛି କରୁଛୁ, ଝିଅ ତ ବାଛୁ ବାଛିବ କ'ଣ, ସେ ତ ଯୁଆଡ଼େ ଗଲେ ମୋ ପଛେ ପଛେ ହିଁ ଘରଡ଼ାର ହବ, ଆଉ କୁଆଡ଼େ ବାଜିବ। ଆଉ ଖାଇ ପିଇବା ସରିଗଲା ଏଠି, ସାରିକି ତାକୁ କହିଲେ ଆଗ ବାଛିକି ରଖିଦିଏ, ତା'ପରେ ପୁଣି ଧୋଇବାକୁ ଟିକେ ଟାଇମ୍ ଲାଗିବ, ଯେହେତୁ ଏଥିରୁ ବାଲି ଥାଏ, ବାଲି ଝଡ଼ିଲା ବେଳକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ କହିଲେ ଆଗ ଭଲସେ ବାଛିକି ରଖିଦେବି, ତା'ପରେ ଅଲଗା କାମ କରିବି। ଆଉ ତା'ର ଯେଉଁ ଶିରାଟା, ସେଇଟା ମାନେ ନହେଲେ ଶୁଙ୍କ ଶୁଙ୍କ ଟାଇପ୍ର ଥାଏ ନା, ତ ସେଇଗୁଡ଼ାକ। ଆଉ ଏଇଟା ମୁଁ ଜଣକ ୟୁଟ୍ୟୁବ୍ରେ ଦେଖିଥିଲି, ତ ସେଇଥିପାଇଁ ମୁଁ ବନାଉଛି ୟୁଟ୍ୟୁବ୍ରେ ଦେଖିକି, କିନ୍ତୁ ମାନେ କେବେ ବନେଇନି, ଆଉ ଏମିତି ଲାଗେ ବୋଲି ବି ଜାଣିନି, ତ ଫାର୍ଷ୍ଟ ଟାଇମ୍ ଆଜି କରିବି। ତ ସେଥିପାଇଁ ବଛାବୁଛି କରିକି ଆଗୁଆ ରେଡ଼ି କରିକି ଥୋଇ ଦେଉଛି। ତ ଚାଲନ୍ତୁ ଆଉ ବାଛି ବୁଛା ଦେବା, ଶିରା ସେଥିରୁ ବାହାର କରିଦେବା। ତ ଏଇଠି କଡ଼େଇକି ବସେଇଦେଲି, ଆଉ ସବୁ ରେଡ଼ି କରିଦେଇଛି, ଅଲରେଡ଼ି ଭାତ ହେଇସାରିଲାଣି, କିନ୍ତୁ ଖାଲି ହବାକୁ ବାକି ଡାଲି ଭାତ ସବୁ ଅଲଗା ଆଗ କରିଦେଲି। ତ ଲାଷ୍ଟ ଏଇଟା ବସେଇଲି, ଗରମ ଗରମ ଖାଇଲେ କହିଲି ଭଲ ଲାଗିବ। ପ୍ରାୟତଃ ଟାଇମ୍ 12:30 ଗୋଟେ ହେଇଗଲାଣି, ଆଉ କହିଲି ଏବେ ବନେଇଦେବା, ସେ 12:30 ଗୋଟେ ଭିତରେ ହବ। ରିଫାଇନ୍ ତେଲ ଟିକେ ଦେଇଦେଇଛି, ଆଉ ସୋରିଷ ତେଲ ଇଚ୍ଛା ହେଲାଣି, ସବୁବେଳେ ବି ସୋରିଷ ତେଲ ଖାଇଲେ ଭଲ ଲାଗେନି, ଆଉ ରିଫାଇନ୍ ତେଲ ଟିକେ ଦେଇଦେବି ଫାଷ୍ଟ। ତା'ପରେ କିଛି ସୋରିଷ, ସୋରିଷ ମୋର ଅଲ୍ ଟାଇମ୍ ଫେଭରାଇଟ୍, ମୋତେ ସୋରିଷ ବହୁତ ଭଲ ଲାଗେ। ଜିରା ପାଇଁ କିନ୍ତୁ ମୋତେ ସୋରିଷଟା ଭଲ ଲାଗେ, ଯେକୌଣସି ଭଜାରେ ବି ସୋରିଷ ପକାଇଲେ ଭଲ ଲାଗେ, ମୁଗ ଡାଲି କଲେ ବି ମୋତେ ସୋରିଷ ପକାଇଲେ ଭଲ ଲାଗେ, ଯେକୌଣସି ଡାଲିରେ ମୋତେ ସୋରିଷ ଅଳ୍ପ ଦୁଇଟା ପକାଇଲେ ଭଲ ଲାଗେ। ଏଠି ସୋରିଷ ଆଉ କ'ଣ କ'ଣ ପଡ଼େ ବି ମୁଁ ଆଉ ଏତେ ନଜର କରିକି ଦେଖିନି, ସେ ମାନେ ଭାବିନି ଆଉ ମନେ ନାହିଁ ଭଲସେ, କିନ୍ତୁ ଗୋଟେ ଜଣଙ୍କ ଦିଦିଙ୍କର ଦେଖିଲି ୟୁଟ୍ୟୁବ୍, ଆମ ୟୁଟ୍ୟୁବ୍ରୁ, ତ ସେଇଥିରୁ ଦେଖିକି ଆଜି କରୁଛି। ଆଉ ପିଆଜଟେ ଫୁଟେଇ ଦେଉଛି, ଆଉ ଲଙ୍କା, ଶୁଖିଲା ଲଙ୍କା ତ ନଥିଲା, ଶୁଖିଲା ଲଙ୍କା ଫୁଟେଇଥାନ୍ତି, କିନ୍ତୁ ଶୁଖିଲା ଲଙ୍କା ନଥିଲା। ଏଇଟା ଗୋଟେ କଞ୍ଚା ଲଙ୍କାଟାକୁ ଅଧା ଶୁଖିଛି, ଅଧା ଇଏ ଅଛି, ତାକୁ ପକାଇଦେଲି। ଏବେ ତାକୁ ତ ଯେମିତି ନର୍ମାଲି ଭାଜିବା କଥା ତାକୁ ଭାଜିଦେବା। ଆଉ ଶାଗକୁ ମୁଁ କ'ଣ ଗୋଟେ କରିଛି ନା, ଶାଗଟାକୁ ଯେମିତି ଭାଜିବା କଥା, ଯେଉଁ କାଟିବା କଥା, ଚୁନା ଚୁନା ବୋଧେ କାଟନ୍ତି କ'ଣ, ସେ ଦିଦି କିନ୍ତୁ ଏମିତି ଗୋଟା ଗୋଟା ପକାଇଥିଲେ, ମୁଁ ପକାଇଦେଲି। ମୁଁ ଭାବୁଛି ବୋଧେ ଯାହାର ଯେମିତି ପସନ୍ଦ ସେଇ ଟାଇପ୍ର ଏଇଟା ପକାଇଲେ ଭଲ ଲାଗିବ, କିନ୍ତୁ ମୁଁ ସରୁ ଛୋଟ ଛୋଟ ସାଇଜ୍ର କରିକି କାଟିବା କଥା, କିନ୍ତୁ ମୁଁ କାଟିନି, ମାନେ ବଡ଼ ବଡ଼ ସାଇଜ୍ର ଅଛି। ଖାଇଲା ବେଳକୁ ମୋତେ ଟିକିଏ ସେଇଟା ଟିକିଏ ଇଏ ଲାଗିଲା, ନହେଲେ ବହୁତ ଟେଷ୍ଟ ବି ଥିଲା। ଚାଲନ୍ତୁ ବନେଇ ଦେବା, କେମିତି ଦେଖନ୍ତୁ, ଭିଡ଼ିଓଟିକୁ ବି ଏନ୍ଜୟ କରନ୍ତୁ। ଆଉ ହଁ, ଲାଷ୍ଟ ପ୍ଲିଜ୍ ସବୁବେଳେ ହିଁ ଆପଣମାନଙ୍କୁ କହିବି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଆପଣମାନଙ୍କୁ ଶାଗ ଦେଖୁ ଦେଖୁ ମୋର ପାଣି ପଡ଼ିଗଲା, ପୁରା ଫୁଟିଗଲା, ବମ୍ ଫୁଟିଲା ଭଳିଆ ପାଣିଟା ଉଭୁକେଇକି ପୁରା ବାଫ ବାହାରି ପଡ଼ିଲା, ସେଇ ତେଲରେ ଯେହେତୁ ପଡ଼ିଗଲା। ତ ଦେଖିପାରୁଥିବେ ଏଇଠି ମୁଁ କଖାରୁ ଡଙ୍କରା କେମିତି ପକାଇ ଦେଇଛି, ବଡ଼ ବଡ଼ ସାଇଜ୍ ଗୋଟେ ଗୋଟେ, ସେ ସେମିତି ପକାଇଥିଲେ ମୁଁ ଦେଖିଥିଲି, କିନ୍ତୁ ଭଲ ହେଇଥିଲା ବି, ଟେଷ୍ଟ ଖରାପ ନୁହଁ, କିନ୍ତୁ ଆଖି ଯିଏକୁ ଯେମିତି ଯେଉଁ ଟାଇପ୍ର ପସନ୍ଦ, ତ ଏଇଠି ଆଳୁ ଆଉ ସାରୁ, ଅଳ୍ପ ସାରୁ ଦେଇଛି, ଇଏ ତ ଆଳୁ ସାରୁ ବେଶୀ ଖାଇବେନି, ସେଥିପାଇଁ ଅଳ୍ପ ସାରୁ ଦେଇଛି। ଆଉ ଆଳୁଟା ଦେଖିଦେଲି ତ ସାଇଜ୍ଟା ବଡ଼ ବଡ଼ ବୋଧେ କାଟିଦେଇଛି, ଏମିତି ଭାବିଲି, ବେଶୀ ଯଦି ଶାଗ ହେଇଥାନ୍ତା ବଡ଼ ବଡ଼ ଆଳୁ କାଟିଥିଲେ ସାଇଜ୍ ଭଲ ଲାଗିଥାନ୍ତା। ତ ପୁଣି ତାକୁ କ'ଣ କରୁଛି ନା, ଛୁରୀରେ ପୁଣି ଛୋଟ ଛୋଟ ଟିକେ ସାଇଜ୍ କରିଦେଉଛି, ଆଉ ତା'ପରେ କିନ୍ତୁ ସିଝିଗଲା ପରେ ବି ସବୁ ପେଷ୍ଟ ହେଇଗଲା, କେଞ୍ଚି ଦେଲି ଯେ, ତ ଟିକେ ନଦର ବଦର ଟାଇପ୍ର ଲାଗିବ କିଞ୍ଚି ଦେଲେ, ତ ଏମିତି ରହିଲେ ଗୋଟା ଗୋଟା ରହିବ। ଏବେ ଭଲ ଭାବେ ତାକୁ କ'ଣ କଲେ ଚଲେଇକି ଲୁଣ ଟିକେ ବି ଦେଇଦେବି, ଆଉ ଏବେ ଲୁଣଟା ଦେଲେ କ'ଣ ତା'ର ପାଣିଟା ଭଲସେ ବାହାରି ଆସିବ, ନହେଲେ ପାଣିଟା ଭଲସେ ବାହାରି ଆସିବନି, ନହେଲେ ସିଝିପାରିବନି, ଏମିତି ସବୁ ପ୍ରୋବ୍ଲେମ୍ ହେବ। ତ ତାକୁ ଏଠି ଭଲ ଭାବେ ଯାଉଛି ଗୋଳେଇକି, ଭାବିଲି ଘୋଡ଼େଇ ଦେବି, ତ ପାଣି ସେଥିରୁ ବାହାରି ପଡ଼ିବ। ତ ଚାଲନ୍ତୁ ଗୋଳେଇକି ତାକୁ ଘୋଡ଼େଇ ଦେବା। ଏଇଠି ଏବେ ଦେଖିପାରୁଛି ପାଣି ଭଲସେ ସବୁ ଟିକେ ଟିକେ ଉପରକୁ ଯୁଗ ଯୁଗ ହୋଇ ବାହାରି ଆସିଲାଣି, ତ ନରମିଗଲାଣି ଶାଗଟା, ଆଉ ଆଳୁ ସାରୁ ବି ଟିକେ ଟିକେ ନର୍ମାଲ ସିଝି ଆସିଲାଣି। ତ ଏଇଠି ସୋରିଷ ମସଲା ରଖିଥିଲି ବାଟିକି, ତ ତାକୁ ଏଥିରେ ଦେଇଦେବି ଏବେ, ଆଉ ଯେମିତି ଯାହା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଦେବି। ଆଉ ବାଇଗଣ, ହଁ ଛୋଟ ସାଇଜ୍ ବାଇଗଣ ବି କାଟିକି ରଖିଛି, ସେଇଟା ପାଣି ଟିକେ ଫୁଟି ଆସିଲା ପରେ ଦେବି, ନହେଲେ ବାଇଗଣଟା କଇଛିଆ କଇଛିଆ ହେଇଯିବ। ଯେହେତୁ ଏବେ ସୋରିଷ ମସଲା ଟିକେ ଦେଲି, ତ ଭଲ ଭାବେ ଟିକେ ଗୋଳେଇ ଦେବି, ତ ଏବେ ଭଲ ଭାବେ ଟିକେ ଗୋଳେଇ ଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଖାଲି ହିଁ ପକାଇଛି, ସୋରିଷ ମସଲାରେ ଆଉ କିଛି ପକାଇନି। ତ ଜିରା ଗୁଣ୍ଡ ଯେ ଚାହିଁଲେ ବି ଦେଇପାରିବି, ମୁଁ ଜିରା ଫିରା କିଛି ବି ଦେଇନି, ଖାଲି ଜଷ୍ଟ ଅଦା ରସୁଣ ପିଆଜ ଏମିତି ପେଷ୍ଟ ସୋରିଷ ଟିକେ ଦେଇକି ପେଷ୍ଟ କରିଛି, ଆଉ ଏମିତି ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଯେମିତି ପକାଇବା କଥା ନର୍ମାଲି ପକାଇ ଦେଇଛି। ତ ଏବେ ପାଣି ଦେଇଦେବି, ପାଣି ଦେଇଦେଲା ପରେ ସେ ଭଲ ଭାବେ ଫୁଟିଯିବ, ଦେଖିପାରୁଥିବେ। ଲାଷ୍ଟ ମୁଁ ବାଇଗଣ ଦେଇଥିଲି, କିନ୍ତୁ ବାଇଗଣଟା ଆପଣମାନଙ୍କୁ ସେଇଟା କ୍ୟାମେରାରେ ଆଉ ଦେଖାଇ ପାରିନି ଭିଡ଼ିଓ ଆକାରରେ, ତ ଏଇଠି ଦେଇଦେଇଛି, ଅଲରେଡ଼ି ସବୁ ହେଇଗଲାଣି, ତାକୁ ଟିକେ କେଞ୍ଚି କୁଞ୍ଚା ଦେଉଛି, ଟିକେ ନଦର ବଦର ହେବ ବୋଲି। ତ ଏମିତିରେ ବି ଜଣାପଡ଼ୁନି ବେଶୀ ବଡ଼ ସାଇଜ୍ ପତ୍ରରେ ହେଇଥିଲା ବୋଲି, ତ ନର୍ମି ଯାଇଛି ସବୁ, ୟା ପରେ ଘୋଡ଼େଇ ଦେବା, ହେଇଗଲା ସେବାସ ଶେଷ। ଆଉ ମୁଁ ଭାବିଲି ବୋଧେ ଭଲ ଲାଗୁନଥିବ, କିନ୍ତୁ ଲୁଣ ଲାଗିଛି କି ନାହିଁ ଚାଖିବା ପାଇଁ ଖାଇଲା ବେଳକୁ, ସତରେ ବହୁତ ବଢ଼ିଆ ଲାଗୁଛି ମୋତେ।
ମୋତେ ଭଲ ଲାଗୁଛି ଟେଷ୍ଟ, ଆପଣମାନଙ୍କୁ ବି ଖାଇଲେ ଟେଷ୍ଟ ଲାଗିବ, କାହିଁକିନା ମୁଁ ଜଣେ ଦିଦିଙ୍କର ବ୍ଲଗ୍ ଦେଖିକି କରିଛି, ଆଉ ସତରେ ବହୁତ ଟେଷ୍ଟ ଲାଗୁଛି। ପାଣିଟେ ପିଇଦେବା, ଆପଣମାନେ ଗିନାରେ ପାଣି ପିଅନ୍ତି କି ନାହିଁ ମୁଁ ଜାଣିଲି, ମୁଁ କିନ୍ତୁ ମୋତେ ଗିନାରେ ପାଣି ପିଇଲେ ହିଁ ଶାନ୍ତି। ଗିନା ବା ଗ୍ଲାସ୍ରେ ଆମର ଟିକେ ବର୍ଷା ଦିନେ ପାଣିଟା ଟିକେ ମାଟି ଆସେ, ଟିକେ ନାହିଁ ବହୁତ ଜୋରେ ମାଟି ଆସେ, ଏବେ ଟିକେ ଟିକେ ଷ୍ଟାର୍ଟ ହେଇଗଲା, ଆଗକୁ ବହୁତ ଜୋରେ ପୁରା ଖତରନାକ ପୁରା ମାଜା ଭଳିଆ ଆସିବ କଲର୍, ସେଥିପାଇଁ ପାଣିଟାକୁ ଟିକେ ରଖିକି ପିଇବାକୁ ପଡ଼େ। ଫିଲ୍ଟରିଂ ହେଲା ବେଳକୁ ନା ମାଟିଟା କାଟିକି ଗୁଡ଼ିଆ ପାଣିଟାକୁ ଆସିଲା ବେଳକୁ ଟୁପେ ଟୁପେକିନା ବହୁତ ଟାଇମ୍ ଲାଗେ, ଟିକେ ହଇରାଣ ହେବାକୁ ପଡ଼େ, ନହେଲେ ତଳୁ ଯାଇକି ଆଣିବାକୁ, ତଳେ କିନ୍ତୁ ଭଲ ପାଣି ଆସେ ଯେହେତୁ ଦୁଇ କନେକ୍ସନ୍ ଅଲଗା ଅଲଗା ହେଇଛି, ତ ସେଥିପାଇଁ ଆଉ ତ ଭଲ ଲାଗିଲା, କିନ୍ତୁ ଏବେ ତ ଖାଇବିନି, ସେ ଆସିଲେ ଖାଇବି, ଝିଅକୁ ଆଉ ଟିକେ ପରେ ଗାଧୋଇକି ଖୁଆଇଦେବି, ତ ରୋଷେଇବାସ ଶେଷ। ଆପଣମାନେ ଏମିତି ଯଦି ବି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ମୁଁ ଜଣଙ୍କୁ ପଚାରିଲି ଏମିତି ଫୋନ୍ କରିକି, ସେ କହିଲେ କି ସବୁ ପଡ଼ିବ, ମୁଁ କହିଲି କି ମୁଁ ଭାଇ ସବୁ ପକେଇବିନି, ତ ଏତିକି ଅଳ୍ପ ଅଳ୍ପ ପକେଇକି କଲେ, ତା'ପରେ ବେଶୀ ପକେଇଲେ ଖାଇଲେ ହେଲା, ଇଏ ତ ଖାଇବେନି, ମୁଁ ଏକା ବା କେତେ ଖାଇବି, ଯଦି ସେ ଖାଇବେ ଟିକେ ଖାଲି ମୁଁ ମନେ ରଖିବା ପାଇଁ ଖାଇବିନି, ତାଙ୍କର ଏତେ ଜିନିଷ ପସନ୍ଦ ନୁହଁ। ତ ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଟାଇମ୍ ହେଇକି ପ୍ରାୟ 8 ବାଜିଲାଣି, ଆଉ ଇଏ ଯାଇଥିଲେ ମାର୍କେଟ, ଆଉ ମାର୍କେଟରୁ ସବୁ ଏଇ ଜିନିଷ ଆଣିଛନ୍ତି, ଝିଅ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍, ଆଉ କାଜୁ, କାଜୁଟା ଆଗକୁ କ'ଣ ହେଉଛି ଆପଣମାନଙ୍କୁ କହିବି, କାଜୁ କ'ଣ ପାଇଁ ଆଣିଛନ୍ତି, ଆଉ ଅନିକ୍ର ଘିଅ, ଏମିତି ସବୁ ଅଣାଯାଇଛି। ତ ମୁଁ କହୁଥିଲି କି ଥଣ୍ଡା କ'ଣ ପାଇଁ ଆଣିଛ, ବର୍ଷା ପାଗରେ ଝିଅ ଟିକେ ଖୁସି ହେବ, ସେଥିପାଇଁ ଟିକେ ଆଣି ପକେଇଛନ୍ତି, ଆଉ ତା ପାଇଁ ଗୋଟେ କୁରକୁରି, ଆଉ ନଳୀଟା ହେଉଛି ମୋ ପାଇଁ, ମୁଁ ଫୋନ୍ କରି କହିଥିଲି ମୋ ପାଇଁ ଗୋଟେ ନଳୀ ଆଣିବ, ଆଉ ଏଠି ଆଣିଛନ୍ତି କେକ୍, ଏମିତି ସବୁ ଝିଅ ଖୁସି ହେଇଯାଉଛି, ଝିଅ କହୁଛି ମୁଁ ବହୁତ ଖୁସି, ତ ନଳୀ ମୁଁ ଖାଇଲି ତ ନେଇକି ସେଠୁ ସେ ଖାଉଛି, ଆଉ କିନ୍ତୁ ଏ ସବୁ ଜିନିଷ ଏକାବେଳେ ତାକୁ ଦିଆଯିବନି, ଦେହ ଖରାପ ହେବ ଯେହେତୁ କୁରକୁରି କୋଲ୍ଡ ଡ୍ରିଙ୍କସ୍, ତ ଯାହା ହେଲେ ଗୋଟେ ସେ ଏବେ ୟୁଜ୍ କରିବ। କେଟରୁ ଆସିଲେ, ଆଉ ଆଜି ହେବ କ'ଣ ହେବ, ଆଜି ଫ୍ରାଇଡ଼ ରାଇସ୍, ଆଉ ତାଙ୍କର ଇଚ୍ଛା, ସେଥିପାଇଁ ଘିଅ କାଜୁ ଧରିକି ଆସିଛନ୍ତି, ବନେଇବା ହେବ ଏବେ, ଆଉ ଥରେ ବୋଧେ ବନେଇଥିଲି, ଆଉ ଯେମିତି ଗୁଟି ଗୁଟି ହୁଏ ସେଇଟା ଗାଁ ଆଗ ବେଶୀ ଗାଁ ମାନଙ୍କରେ ହୁଏ, ଏଇଟା ଆମେ କାନିକା କହୁ, ଫ୍ରାଏଡ଼ ରାଇସ୍ ଆମେ କାନିକା କହୁ, ସେଟାକ ପୁରା ଯେମିତି ଘିଅରେ ପୁରା ଏତେ ଭାଜା ହେଇଥିବ, ଏତେ ବଢ଼ିଆ ହେଇଥିବ, ପୁରା ପକେଇଲେ ପୁରା ଗୁଟି ଗୁଟି ଯେମିତି, ଆଉ ଡାଲମା କରନ୍ତି, ଡାଲମାକୁ ସେଇ ଜିନିଷଟା ଆସିକି କାନିକା ଖାଇବ, ବହୁତ ଟେଷ୍ଟ, ଯେତିକି ପେଟ ପୁରି ଯାଉଥିବ ବୋଲେ, କିନ୍ତୁ ପାଟିରୁ ହାତ ଜମା ଯାଉନି, ଦିଅ ଏମିତି ନାହିଁ ଛାଡ଼, ଚାଉଳ ସବୁଆଡ଼ୁ କଲେକ୍ଟ କରାହେଉଛି, ସବୁ ଯେହେତୁ ଅଲଗା ଅଲଗା ସବୁ ଚାଉଳ ଗୁଡ଼ାକ ସମାନ, ଆମର ରେଡ଼ି ହେଇଗଲା, ଏଠି ଡାଲି ହଡ ଡାଲି ଡାଲ ଫ୍ରାଏ ଯେ ମାନେ ଇଏ ଟାଇପ୍ର ନାହିଁ, ବେଶୀ ଟିକେ ପାଣି କରିଦେଇଛି, ଟିକେ କହିଲେ ପାଣି ଭଲ ଲାଗିବ, ମିଶେଇଦେ, ଆଉ ଇଏ ହେଉଛି ଫ୍ରାଏଡ଼ ରାଇସ୍, ଦେଖିପାରୁଥିବେ ବଢ଼ିଆ କିନ୍ତୁ ହେଇଛି, ମୁଁ ଖାଇଲି ୟା ପୂର୍ବରୁ ବି ଚାଖିଥିଲି, କହିଲି ତମେ ଖାଅ ତା'ପରେ ମୁଁ ଖାଇବି, ତ ଆମର ଆଜି ଡିନର ହେଉଛି ଏଇଆ, ଫ୍ରାଏଡ଼ ରାଇସ୍କୁ ଡାଲି ହଡ଼ ଡାଲି ମୁଗ ଡାଲମା ବି କରନ୍ତି, କିନ୍ତୁ ଏଇ ଟାଇପ୍ର କରିଦେଇଛି ଘରେ ଆଜି, ଯେମିତି ଯାହା କରି ଖାଇଦେବା କଥା, ଆଉ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିଦେବି, ଆମର ତ କରେଣ୍ଟ କଟିଯାଇଛି, ସେଥିପାଇଁ ଯଦି ସେଠି ପୁରା ଅନ୍ଧାର, କରେଣ୍ଟ କଟିଯାଇଛି, ଖାଇବାକୁ ଏବେ ଦେଇଦେଲିଣି, 10 ବାଜିଲାଣି, ଯେହେତୁ ଆଜି ଘରେ ଅଛନ୍ତି ତ ଜଲ୍ଦି ଟିକେ ଖାଇବେ, ଆଉ ଜଲ୍ଦି ବୋଲି ତ 10 ବାଜିଲାଣି, ପୁଣି କରେଣ୍ଟ କଟୁଛି, ଦେବା ନାହିଁ କରେଣ୍ଟ, କରେଣ୍ଟ ଏପର୍ଯ୍ୟନ୍ତ ବହୁତ ମାନେ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି କଟିଲାଣି, ଭିଡ଼ିଓ ଟେଣ୍ଡ କରି ପୁଣି ଆପଣମାନଙ୍କ ସହିତ ଦେଖା ହେବ, ଆଉ ପ୍ଲିଜ୍ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରିଦିଅନ୍ତୁ, ଭିଡ଼ିଓ ଟେଣ୍ଡ କରିବି, ରଖୁଛି, ଟେକ୍ କେୟାର, ବାଏ ବାଏ, ଆଉ ହଁ ଯେଉଁମାନେ ବି ଫାର୍ଷ୍ଟ କ୍ଲାସ୍ ହୁଅନ୍ତୁ ମୋ ଏପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିଲେ, ସେମାନଙ୍କୁ ହୃଦୟରୁ ବହୁତ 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 ଧନ୍ୟବାଦ।